ମାଉସୀଙ୍କ ଘରଠୁ ବାସ୍ ଅଳ୍ପ ଦୂରରେ ବାବା ଭୁଷୁଣ୍ଡେଶ୍ୱରଙ୍କ ମନ୍ଦିର। ଆଉ ଆମେ ସମସ୍ତେ ଭାବିଲୁ, ଯଦି ଏତେ ବାଟ ଆସିଛୁ, ତାହେଲେ କାହିଁକି ବାବାଙ୍କୁ ଦର୍ଶନ ନ କରି ଫେରିଯିବୁ। ସେଥିପାଇଁ ସମସ୍ତେ ସକାଳେ ଉଠି ଗାଧୁଆ ପାଧୁଆ ସାରି ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ। ବାପା ଏଠି ଫଳ କିଣୁଛନ୍ତି। ପ୍ରାୟତଃ ବହୁତ ଦିନ ପରେ ମୁଁ ଆସିଲି। ମୋ ମାଆ କହୁଥିଲେ କି ମୁଁ ଯେତେବେଳେ ଛୋଟ ଥିଲି, ସେତିକି ବେଳେ ଏଠିକି ଆସିଥିଲି। ଆଉ ବହୁତ ଦିନ ପରେ ବାବାଙ୍କୁ ଦର୍ଶନ କରି ମୋତେ ବି ବହୁତ ଭଲ ଲାଗିଲା। ଏବେ ଆମର ପୂଜା ସରିଗଲାଣି। ପୂଜା ସରିଲା ପରେ ସମସ୍ତେ ଗୋଟେ ଲେଖା ନାସ୍ତା ପ୍ୟାକେଟ୍ କିଣି ଖାଇଲେ। ହେଲେ ମୋତେ ବାପା କହିଲେ ଖାଇବା ପାଇଁ, ମୁଁ କିଛି ବି ଖାଇଲିନି। ମୁଁ କହିଲି, ମୁଁ ମାଉସୀଙ୍କ ଘରେ ପହଞ୍ଚି ଖାଇବି। ଏଇଠି ମାଆଙ୍କର ଫଟୋ ଉଠା ଚାଲିଛି। ମୋ ହଜବେଣ୍ଡକୁ କହିଲି କି ସମସ୍ତଙ୍କ ଭିଡ଼ିଓ ମୁଁ କରୁଛି, ହେଲେ ମୋ ଭିଡ଼ିଓ କେହି ବି କରିଦେଉନାହାନ୍ତି। ସେ କହିଲେ କି ମୋତେ ଫୋନ୍ ଦିଅ, ମୁଁ ଏବେ ତୁମ ଭିଡ଼ିଓ କରିଦେଉଛି। ଆଉ ହଁ, ଏଇ ଶାଢ଼ୀଟା ନା ଏଇ ସାବିତ୍ରୀ ବ୍ରତରେ ମୋ ବାପା ମୋତେ ଦେଇଥିଲେ। ପୂଜା ସାରି ଆମେ ଫେରି ଆସିଲୁ ମାଉସୀଙ୍କ ଘରକୁ। ଆଉ ଆସିଲା ବେଳେ ଆମେ ଏତେ ସାରା ଚିଙ୍ଗୁଡ଼ି ଚାଷ ହେଇଛି ଯେଉଁ ଝିଲ୍ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।